ବନାବିରା ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇଥିବା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ଜାମିନ ହାଇକୋର୍ଟରେ ମଞ୍ଜୁର ହେବା ପରେ ସେ ଗୁରୁବାର ଜେଲ୍ରୁ ମୁକୁଳିଛନ୍ତି। ଗତ ମାର୍ଚ୍ଚ ମାସରୁ ସେ ସହେଲା ଜେଲ୍ରେ ଥିଲେ। ଶ୍ରୀ ମିଶ୍ର ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜେଲ୍ରୁ ବାହାରିଲା ପରେ ଶ୍ରୀ ମିଶ୍ର ଜେଲ୍ ସମ୍ମୁଖରେ ଥିବା ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ।